ଇରେ ବାଞ୍ଚା, ଆରେ ଦେଖ ଦେଖ, ଅଲଗା ସ୍କୁଲର ମୂର୍ତ୍ତି ଗୁଡାକ ସବୁ କେମିତି ଭଳିକି ଭଳିକି ରଙ୍ଗ ଦିଆ ହେଇଛି, ହେଲେ ଆମ ଗଣ୍ଡାରେ ତ ଖାଲି କଳା ରଙ୍ଗ ବୋଳା ହେଇଛି। ଦେଖିଲା ବେଳକୁ ପୁରା ସତ ସତିକା ପରି ଲାଗୁଛି। ଅଲେ ସେମାନଙ୍କ ମୂର୍ତ୍ତି ଥିବ, ଆମ ମୂର୍ତ୍ତି ତ ଅଧିକା ସୁନ୍ଦର ଲାଗୁଛି। ରେ ଆମେ କଣ କରିବା? କଲେଜରେ ଆମକୁ ଯେମିତି ଫଟୋ ଦେଖେଇଥିଲେ ଆମେ ତ ସେମିତି ବନେଇଲେ। ଆଜିର ଏ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଥିବା ସ୍କୁଲ ହେଉଛି ବାସୁଦେବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦ୍ୱିତୀୟ ସ୍ଥାନରେ ଅଛନ୍ତି କ୍ୟାପିଟାଲ ପ୍ରାଇମେରୀ ହାଇସ୍କୁଲ। ଆରେ ହେ, ତଳ ଆଡୁ ବି ଆମ ନା ନାହିଁ ରେ। ଚାଲ ରେ ଚାଲ, ପଳେଇବା ଚାଲ, ସାର୍ ନହେଲେ ଆମକୁ ବହେ ଛେଚିବେ। ଚାଲ ଚାଲ। ଆଜିର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜୟଦେବ ପ୍ରାଥମିକ ବିଦ୍ୟାଳୟ, କାରଣ ସେମାନେ ଏତେ ଅବିକଳ ଭାବରେ ଗଣ୍ଡାର ପ୍ରତିମୂର୍ତ୍ତି ତିଆରି କରିଛନ୍ତି ଯେ ଖୋଦ ବନ ବିଭାଗ ମଧ୍ୟ ଧୋକା ଖାଇଯାଇଛି, ତାଙ୍କୁ ନନ୍ଦନକାନନ ନେବେ ବୋଲି ବାହାରିଥିଲେ। ବର୍ତ୍ତମାନ ପିଲାମାନେ ସାରଙ୍କ ସହ ମଞ୍ଚ ଉପରକୁ ଆସି ସେମାନଙ୍କର ପ୍ରାଇଜ ଆଉ ସାର୍ଟିଫିକେଟ ଗ୍ରହଣ କରନ୍ତୁ। ଶୁଣରେ ଭଲରେ, ଆମେ ଫାଷ୍ଟ ହେଇଛେ ରେ। ଏ ନଟିଆ ଭାଇ, ଏ ନେଉଳ ଭାଇ, ଗେଣ୍ଡୁ ଭାଇ, ଆମେ ଫାଷ୍ଟ ହେଇଛେ। ଆରେ ଆମ ସ୍କୁଲ ନା ଡକା ହଉଛି ରେ, ଚାଲ ଚାଲ, ଆମେ ପ୍ରାଇଜ ଆଣିବା, ଚାଲ। ଚାଲ ଚାଲ ଚାଲ। ହଁ ହଁ, ଚାଲ ଚାଲ। ପ୍ରାଇଜ ଆସିଲେ ମୁଁ ସବୁ ନେଇକି ଯିବି। କାଦୁଅ ଚକଟିକି କେତେ କଷ୍ଟ କରିଥିଲି। ସାବାସ ପିଲାମାନେ, ତମମାନଙ୍କ ପାଇଁ ଆଜି ଆମ ସ୍କୁଲ ଏଇ ପ୍ରତିଯୋଗିତାକୁ ଜିତି ପାରିଲା। ବର୍ତ୍ତମାନ ଜିଲ୍ଲା ସ୍ତରୀୟ ପାଇଁ ପ୍ରସ୍ତୁତ ହୁଅ। ହଉ ଶୁଣ, ପୁଣି ଥରେ ଆଉ କୋଉ ସତ ସତିକା ଜୀବ ଧରିକି ଚାଲି ଆସିବନି। ହଁ।